ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ 24 ଖବରରେ। ନୂଆ ସକାଳ, ନୂଆ ଆଶା ଆଉ ଏକ ସଠିକ୍ ଖବର ସହିତ ଆପଣଙ୍କୁ ସ୍ୱାଗତ। ଆଜି ସକାଳୁ ଦେଶ ଓ ରାଜ୍ୟରେ ଘଟିଛି କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା, ଅର୍ଥନୀତି ଆଉ ଭବିଷ୍ୟତ ସହ ଜଡ଼ିତ। ସୁନା ଓ ଚାନ୍ଦି ଦରରେ ଆସିଛି ବଡ଼ ପରିବର୍ତ୍ତନ ଓ କୃଷକ ଓ ସାଧାରଣ ଲୋକଙ୍କ ପାଇଁ ସରକାର ଆଣିଛନ୍ତି ନୂଆ ନିଷ୍ପତ୍ତି। କେଉଁ ଯୋଜନାରେ ମିଳିବ ଟଙ୍କା ଆଉ କେଉଁ ନିୟମରେ ହୋଇଛି ବଦଳ, ସବୁକିଛି ଜାଣିବା ଏହି ସକାଳର ଖବରରେ। ଦିନ ଆରମ୍ଭ ପୂର୍ବରୁ ଠିକ୍ ତଥ୍ୟ ଜାଣିବା ବହୁତ ଜରୁରୀ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଆଉ ଆମ ସହିତ ଜଡ଼ିତ ରୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ସକାଳର ମୁଖ୍ୟ ଖବର। ନମ୍ବର 1, ଖାତାକୁ ଆସିବ ପିଏମ୍ କିଷାନର 22ତମ କିସ୍ତି। ଆଉ ବେଶୀ ଦିନ ନୁହେଁ, ଏହି ଦିନ ଆପଣଙ୍କ ଖାତାକୁ ଆସିବ ପିଏମ୍ କିଷାନର 22ତମ କିସ୍ତି ଟଙ୍କା। ଦେଶର ଖାଦ୍ୟ ଯୋଗାଣକାରୀମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ସହାୟତା ପାଲଟିଛି। ଏହି ଯୋଗ୍ୟତା ଅଧୀନରେ ଯୋଗ୍ୟ ଚାଷୀମାନେ ବର୍ଷିକ 6000 ଟଙ୍କା ସହାୟତା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପାଆନ୍ତି, ଯାହାକି 3ଟି ସମାନ କିସ୍ତିରେ ବଣ୍ଟନ କରାଯାଏ। ଏପର୍ଯ୍ୟନ୍ତ ମୋଟ 21ଟି କିସ୍ତି ଜାରି କରାଯାଇଛି। ଏବେ ଚାଷୀମାନେ 22ତମ କିସ୍ତି ଉପରେ ନଜର ରଖିଛନ୍ତି। କିସ୍ତି ଜାରି ହେବା ପୂର୍ବରୁ ଆପଣଙ୍କର ରେକର୍ଡଗୁଡ଼ିକ ସମ୍ପୂର୍ଣ୍ଣ ସଠିକ୍ ଅଛି କି ନାହିଁ ତାହା ନିଶ୍ଚିତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେତେକ ସମୟରେ ଏକ ଛୋଟ ଭୁଲ ମଧ୍ୟ ଆପଣଙ୍କ ଟଙ୍କା ପାଇବାରେ ବିଳମ୍ବର କାରଣ ହୋଇପାରେ। କିନ୍ତୁ ଭଲ ଖବର ହେଉଛି ଯେ ଚାଷୀମାନେ କିଛି ସରଳ ପଦକ୍ଷେପ ଅନୁସରଣ କରି ଘରେ ବସି ସେମାନଙ୍କର ସ୍ଥିତି ଯାଞ୍ଚ କରିପାରିବେ ଏବଂ ସମୟ ମାଧ୍ୟମରେ ଆବଶ୍ୟକୀୟ ସଂଶୋଧନ କରିପାରିବେ। ଏହା ସେମାନଙ୍କର କିସ୍ତି ପାଇବାର ବିଳମ୍ବକୁ ରୋକିବ। ଆପଣଙ୍କ ଘରେ ବସି କିଷାନ ଯୋଜନାର ଅଧୀନରେ ଆପଣଙ୍କର ସ୍ଥିତି ଯାଞ୍ଚ କରିପାରିବେ। ଏହା କରିବା ପାଇଁ ପ୍ରଥମେ ସରକାରୀ ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ। Home page know your status ବିକଳ୍ପଟି show କରିବ। ଏହା ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ପଞ୍ଜୀକରଣ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଆପଣଙ୍କ ପଞ୍ଜୀକରଣ ନମ୍ବର ମନେ ନାହିଁ, ତେବେ ଆପଣ ନୋ your registration number ଉପରେ କ୍ଲିକ୍ କରି ଆପଣଙ୍କ ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ବ୍ୟବହାର କରି ଏହାକୁ। 22ତମ କିସ୍ତି କେବେ ଆସିବ? 21ତମ କିସ୍ତି ପରେ ଚାଷୀମାନେ ଏବେ ଚିନ୍ତାରେ ଅଛନ୍ତି ଯେ 22ତମ କିସ୍ତି କେବେ ଆସିବ। ସାଧାରଣତଃ ଏହି ଯୋଜନା ଅଧୀନରେ ଦେୟ 4 ମାସ ବ୍ୟବଧାନରେ ପ୍ରଦାନ କରାଯାଏ ଏବଂ ପୂର୍ବ କିସ୍ତିର ଢାଞ୍ଚା ଉପରେ ଆଧାର କରି ପରବର୍ତ୍ତୀ କିସ୍ତି ସମାନ ସମୟ ସୀମାରେ ଆସିବାର ଆଶା କରାଯାଇଛି। ପୂର୍ବ କିସ୍ତି ନଭେମ୍ବରରେ ଜାରି କରାଯାଇଥିଲା, ସେହି ଅନୁସାରେ ଫେବୃଆରୀରେ 22ତମ କିସ୍ତି ଜାରି କରାଯାଇପାରେ। ସରକାର କେବଳ ହିତାଧିକାରୀଙ୍କ ତଥ୍ୟ ଯାଞ୍ଚ, ଇ କେୱାଇସି ଏବଂ ବ୍ୟାଙ୍କ ଲିଙ୍କ ସମାପ୍ତ କରିବା ପରେ କିସ୍ତି ଜାରି। ନମ୍ବର 2, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୟାରିଫ୍ ହ୍ରାସ ଘୋଷଣା, ଭାରତ ଉପରେ ପଡ଼ିପାରେ ତେଲର ବୋଝ। ଭାରତ ଉପରୁ ଆମେରିକା ସରକାର ଟ୍ୟାରିଫ୍ ହ୍ରାସ କରିବାକୁ ଭାରତ ଉପରୁ ଆମେରିକାର 25% ସରକାର ଟ୍ୟାରିଫ୍ ହ୍ରାସ କରିବାକୁ ଘୋଷଣା କରିଛନ୍ତି। ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ ବୁଝାମଣା ପରେ ଆମେରିକା ଏହି ନିଷ୍ପତ୍ତି ନେଇଥିଲା। ଏହା ପୂର୍ବରୁ ରୁଷରୁ ଭାରତ ତୈଳ ଆମଦାନୀ ବନ୍ଦ କରିବାକୁ ଧମକ ଦେଇଥିଲେ ଟ୍ରମ୍ପ। ଆଉ ଏବେ ପୁଣି ଥରେ ତାଙ୍କ କଥାକୁ ପରିବର୍ତ୍ତନ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଟ୍ୟାରିଫ୍ ହ୍ରାସ କରିବାକୁ ନେଇ ଘୋଷଣା କରିଛନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ଏହି ଘୋଷଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ନିଷ୍ପତ୍ତିକୁ ସ୍ୱାଗତ କରି ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାପରେ ଭାରତୀୟ ଉଦ୍ୟୋଗ କ୍ଷେତ୍ରରେ ମଧ୍ୟ ଖୁସିର ଲହରୀ ଦେଖିବାକୁ ମିଳିଛି। ନମ୍ବର 3, ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡର। ଜାଣନ୍ତୁ କେତେ ଟଙ୍କା ଶସ୍ତା ହେଲା, ବର୍ତ୍ତମାନ କେତେ ରହିଛି ଦାମ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଅନେକ ପରିବର୍ତ୍ତନ ଚାଲୁଥିବାର ଦେଖିବାକୁ ମିଳୁଛି। ଦେଶର ଉନ୍ନତି ପାଇଁ କେନ୍ଦ୍ର ସରକାର ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ସବୁ କରୁଛନ୍ତି, ଯାହାକି ସାଧାରଣ ଉପଭୋକ୍ତାମାନଙ୍କୁ ଭୋଗିବାକୁ ପଡ଼ୁଛି। କରୋନା ଭଳି ମହାମାରୀ ସମୟରେ ଦେଶର ଅର୍ଥକୋଷ ସମ୍ପୂର୍ଣ୍ଣ ଭାବରେ ଖାଲି ହୋଇଯାଇଥିଲା। ସେହି ଅର୍ଥକୋଷକୁ ପୂରଣ କରିବା ପାଇଁ ବର୍ତ୍ତମାନ ସରକାର ଅନେକ ଜିନିଷର ଦରଦାମ ବଢ଼ାଇ ଚାଲିଛନ୍ତି। ଏହି ସବୁର ପ୍ରଭାବ ସାଧାରଣତଃ ଜନତାମାନଙ୍କ ଉପରେ ବହୁତ ଭାବରେ ପଡ଼ୁଛି। କେନ୍ଦ୍ର ସରକାର ଅନେକ ସମୟରେ ବିଭିନ୍ନ ପ୍ରକାର ଜିନିଷରେ ପରିବର୍ତ୍ତନ ଆଣିଥାନ୍ତି, ଯାହାକି ଲୋକମାନଙ୍କ ଉପରେ ବହୁତ ପ୍ରଭାବ ପକାଇଥାଏ। ତେବେ ବର୍ତ୍ତମାନ ସମୟରେ ସୂଚନା ମିଳିଛି ଯେ ଗ୍ୟାସ୍ ସିଲିଣ୍ଡରର ଦାମ ପରିବର୍ତ୍ତନ ହେବାକୁ ଯାଉଛି। ଶୁଣିବାକୁ ମିଳୁଛି ଯେ ଗ୍ୟାସ୍ ସିଲିଣ୍ଡର ଶସ୍ତା ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏ ବିଷୟରେ ସମ୍ପୂର୍ଣ୍ଣ କଥା। ବନ୍ଧୁଗଣ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଗ୍ୟାସ୍ ସିଲିଣ୍ଡର ଦାମରେ ବର୍ତ୍ତମାନ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ଶସ୍ତା ହେବାକୁ ଯାଉଛି। ଆଇଓସି ପକ୍ଷରୁ ସୂଚନା ଦିଆଯାଇଛି ଯେ 19 କିଲୋ ବିଶିଷ୍ଟ ଗ୍ୟାସ୍ ସିଲିଣ୍ଡର ବର୍ତ୍ତମାନ ଉପଭୋକ୍ତାମାନଙ୍କୁ ଖୁବ୍ ଶସ୍ତାରେ ମିଳିବାକୁ ଯାଉଛି। ପୂର୍ବରୁ ମେ ମାସରେ ମଧ୍ୟ ସିଲିଣ୍ଡରର ଦର ହ୍ରାସ କରାଯାଇଥିଲା, କିନ୍ତୁ 14 କିଲୋ ବିଶିଷ୍ଟ ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହେବ ବୋଲି ସୂଚନା ଦିଆଯାଇନାହିଁ। ଆଇଓସି ପକ୍ଷରୁ ସୂଚନା ଦିଆଯାଇଛି ଯେ ଦିଲ୍ଲୀରେ ଏହି ଜୁନ୍ ମାସଠାରୁ 19 କିଲୋ ବିଶିଷ୍ଟ ଗ୍ୟାସ୍ ସିଲିଣ୍ଡରର ଦାମ 1473 ଟଙ୍କା 50 ପଇସା ଧାର୍ଯ୍ୟ କରାଯାଇଛି। ଏହା ପୂର୍ବରୁ 19 କିଲୋର ଗ୍ୟାସ୍ ସିଲିଣ୍ଡରର ଦର 1595 ଟଙ୍କା 50 ପଇସା ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସିଲିଣ୍ଡରର ଦର 1225 ଟଙ୍କା ହ୍ରାସ କରାଯାଇଛି। ମେ ମାସରେ ସରକାରଙ୍କ ଦ୍ୱାରା ପରିଚାଳିତ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଏହି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରକୁ 45 ଟଙ୍କା କମ୍ କରିଥିଲେ। ନମ୍ବର 4, ଖୁସି ଖବର। ରାଜ୍ୟ ସରକାର ଦେବେ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ମିଳିଲା ମାଗଣା ଲାପଟପ୍। ରାଜ୍ୟ ସରକାର କଲେ ବଡ଼ ଘୋଷଣା। ରାଜ୍ୟ ସରକାର ଦେବେ ଖୁସି ଖବର, ଉପକୃତ ହେବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ସଭିଙ୍କୁ ମିଳିବ ମାଗଣା ଲାପଟପ୍। ତେବେ ଯଦି ଆପଣ ଦିଲ୍ଲୀରେ ରହୁଛନ୍ତି ଏବଂ ସିବିଏସ୍ଇ ଦଶମ ଶ୍ରେଣୀରେ ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀ ସରକାର ରାଜଧାନୀର ମେଧାବୀ ସିବିଏସ୍ଇ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଲାପଟପ୍ ଦେବା ପାଇଁ ଏକ ବଡ଼ ଯୋଜନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ନେତୃତ୍ୱରେ ଦିଲ୍ଲୀ ସରକାର ଡିଜିଟାଲ ଏଜୁକେସନ ସ୍କିମ୍କୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଥିବା ଫ୍ରି ଲାପଟପ୍ ପ୍ରଦାନ କରାଯିବ। ପ୍ରତ୍ୟେକ ଲାପଟପ୍ର ମୂଲ୍ୟ 60 ହଜାରରୁ ଅଧିକ ରହିବ। ସେଥିପାଇଁ ସରକାରଙ୍କ ତରଫରୁ 7.5 କୋଟି ବଜେଟ୍ ବ୍ୟୟ କରାଯିବ। ଏହି ମାଧ୍ୟମରେ ଛାତ୍ରଛାତ୍ରୀମାନେ ହାୟର ଏଜୁକେସନ ଓ କମ୍ପ୍ୟୁଟର ଟିଭି ପରୀକ୍ଷା ପାଇଁ ଭଲ ଭାବରେ ପ୍ରସ୍ତୁତ ହେଇ। ନମ୍ବର 4, ଭାରତର ଲକ୍ଷ ଲକ୍ଷ ପରିବାରର ଦୈନନ୍ଦିନ ଜୀବନ ରାସନ କାର୍ଡ଼ ସହିତ ଜଡ଼ିତ। ଏପରି ପରିସ୍ଥିତିରେ ରାସନ କାର୍ଡ଼ ନୂଆ ନିୟମ ଲାଗୁ ହୋଇଛି, ଯାହାପରେ ରାସନ କାର୍ଡ଼ଧାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏକ ନୂଆ ନିୟମ ପ୍ରତ୍ୟେକ ସାଧାରଣ ଲୋକଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ୁଛି। ସରକାର ରାସନ କାର୍ଡ଼ ବ୍ୟବସ୍ଥାକୁ ସହଜ, ସ୍ୱଚ୍ଛ ଏବଂ ଲାଭଦାୟକ କରିବା ପାଇଁ କିଛି ନୂଆ ପରିବର୍ତ୍ତନ କରୁଛନ୍ତି, ଯାହା ସିଧାସଳଖ କାର୍ଡ଼ ଧାରକମାନଙ୍କୁ ଲାଭ ଦେବ। ଏହି ଆର୍ଟିକଲରେ ଆମେ ଏହି ନୂଆ ନିୟମଗୁଡ଼ିକୁ ସରଳ ବୁଝାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣଙ୍କର କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ନୂଆ ରାସନ କାର୍ଡ଼ ନିୟମ କ'ଣ ଏବଂ ଏହା କାହିଁକି ପ୍ରଚଳନ କରାଗଲା? ସରକାରଙ୍କ ଲକ୍ଷ୍ୟ ହେଉଛି ଯେକୌଣସି ଯୋଗ୍ୟ ପରିବାର ସରକାରୀ ରାସନ କାର୍ଡ଼ରୁ ବଞ୍ଚିତ ନ ହୁଅନ୍ତି। ସାମ୍ପ୍ରତିକ ସମୟରେ ଯାହା ଦେଖାଯାଇଛି ଯେ ଅନେକ ଲୋକ ବୈଷୟିକ ସମସ୍ୟା ବା ଡକୁମେଣ୍ଟେସନ ଅଭାବ ଏବଂ ନିୟମ ବିଷୟରେ ଜ୍ଞାନର ଅଭାବ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ଧ୍ୟାନରେ ରଖି ବ୍ୟବସ୍ଥାକୁ ଅଧିକ ସରଳ ଏବଂ ନିର୍ଭରଯୋଗ୍ୟ କରିବା ପାଇଁ ନୂଆ ନିୟମ କାର୍ଯ୍ୟକାରୀ ହୋଇଛି। ଫେବୃଆରୀ ରାତିରୁ କାର୍ଯ୍ୟକାରୀ ହୋଇଛି ପ୍ରମୁଖ ପରିବର୍ତ୍ତନ। ନୂଆ ନିୟମ କାର୍ଯ୍ୟକାରୀ ହେବା ସହିତ ରାସନ କାର୍ଡ଼ ଧାରକମାନେ ଅନେକ ସ୍ତରରେ ଆଶ୍ୱସ୍ତି ପାଇଛନ୍ତି। ରାସନ କାର୍ଡ଼ ପାଇବା ପ୍ରକ୍ରିୟା ଏବଂ ପୂର୍ବ ଅପେକ୍ଷା ବହୁତ ସହଜ ହେବ ଏବଂ ଅନାବଶ୍ୟକ ଅସୁବିଧା ହ୍ରାସ ପାଇବ। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି ପରିବର୍ତ୍ତନଗୁଡ଼ିକ ସାଧାରଣ ଲୋକଙ୍କୁ ସଶକ୍ତ କରିବ। ଏହି ପରିବର୍ତ୍ତନଗୁଡ଼ିକ ସାଧାରଣ ଲୋକଙ୍କୁ ସଶକ୍ତ କରିବା ପାଇଁ ଉଦ୍ଦିଷ୍ଟ।